જય ગુરુ. ચાલંતુ આજે આમે ઇસ્લામ પ્રસંગ ઉપરે આલોચના કરવા. મહમ્મદ ખલ્લર રહમાન ભાઈ ઓર શ્રીકૃષ્ણ ભટ્ટાચાર્ય ભાઈ શિષ્ય ઠાકુરંકુ પચારુછંતી, પ્રશ્ન કરુછંતી, સુન્નત કરિયાર પથ જે મુસલમાનંક ભીતરે ચાલી આસુછી યાર તાત્પર્ય કણ? કાહી હિન્દુમાનંક ભીતરે તો સેપરી કોણસી સંસ્કાર નહીં. શ્રી ઠાકુર કહેલે, સુન્નત માને જદી હજરત રસુલ અથવા પ્રેરિત પુરુષ બા પુરુષોત્તમ જેઉમાને સેમાને જેપરી અવસ્થારે જા પાઈ જા જા કરુથલે સેમાનંકર ચળન કથન ભંગી અભિવ્યક્તિ ઇત્યાદિર ધરણ અનુસરણ કરી ઓ અનુકરણ કરી નિજર ચળન ચરિત્રરે આચાર વ્યવહારરે સેગુડીકુ અભિવ્યક્તિ કરા હુએ, તાહલે હજરત રસુલંકુ એભળી અનુસરણ કરિયાકુ હી ઇસ્લામિક મુસલમાન ગણ સુન્નત કહીથાંતી. એહી સુન્નતર આક્શન આન્ડ આટિચ્યુડ હી હેઉચી અનુસરણ અનુકરણ કરી ચાલિવાર પ્રથા ઠારુ ફિજિકાલ મેનિપ્યુલેશન કરી ફિજિકાલ રકમટાકુ તદનુરૂપ રકમરે બિવર્તિત કરિવાર પ્રચેષ્ટા. ફિજિકાલ ମ୍ୟାନିପୁଲେସନ୍ ଦ୍ୱାରା ଫିଜିକାଲ ଘଟାଇବା, ଫିଜିକାଲି ଏଇଭଳି କରିବାଠାରୁ ଅନେକ ସହଜ ଓ ସୁବିଧା. ଯାହା କରିବାକୁ ହେବ ତା'ର କଥାବାର୍ତ୍ତା, ଭାବଭଙ୍ଗୀ, ଚଳନା ଓ କର୍ମକୁ ତଦନୁରୂପେ ଅଭିନୟ ଭଳି କରି ଚିନ୍ତନ ବା ଥିଙ୍କିଙ୍ଗକୁ ତଦନୁରୂପେ ଚାଳିତ କରିଲେ ହିଁ ଅତି ସହଜରେ ହିଁ ଆୟତ ହୋଇ ନିଜର ପ୍ରକୃତିରେ ପ୍ରକୃତିଗତ ହୋଇଥାଏ. ମୋର ମନେ ହୁଏ ଏହି ସୁନ୍ନତ ପ୍ରଥାର ଭିତର ଦେଇ ସେହିଭଳି ରକମରେ ଶରୀର ଓ ମନକୁ ଉନ୍ନତ ନିୟନ୍ତ୍ରଣରେ ନିୟନ୍ତ୍ରିତ କରି ଉନ୍ନତିକୁ ଆଲିଙ୍ଗନ କରିବା ହିଁ ଅସଲ ଉଦ୍ଦେଶ୍ୟ. ମନେ କରନ୍ତୁ, ମହାମନିଷୀ କବି ରବୀନ୍ଦ୍ରନାଥଙ୍କୁ ଯେଉଁଭଳି ଭାବେ ମଣିଷ ଅନୁକରଣ କରିଥାଏ, ଅନୁସରଣ ଓ ଚିନ୍ତନ ବି ଯଦି ସେମାନଙ୍କର ତଦନୁପାତିକ ହୁଅନ୍ତା, ତାହେଲେ ସେହି ମହାମନିଷୀ କବି ରବୀନ୍ଦ୍ରଙ୍କ ପଥରେ ଅନେକ ହିଁ କିଛି ନା କିଛି ଉନ୍ନତ ହୋଇପାରିଥାନ୍ତେ. ଏଇଟା ବି ପୁଣି ନିର୍ଭର କରେ ଯାହାଙ୍କୁ ଏଭଳି ଭାବେ ଅନୁସରଣ ଅନୁକରଣ କରୁଛି ତାଙ୍କ ପ୍ରତି ଅତୁଟ ଓ ଉଦମ ଆସକ୍ତି ବା ଟାଣ ଉପରେ. ଏହି ଟାଣ ଯଦି ନଥାଏ, ସେହି ଅନୁସରଣ ବା ଅନୁକରଣ ବି ସେହିଭଳି ହୋଇଉଠେ ନା. ପୁଣି ଟାଣର ଚରିତ୍ର ହିଁ ହେଉଛି ବିଲବ୍ଧଙ୍କ ପସନ୍ଦିଆ ସାଜସଜା, କଥାବାର୍ତ୍ତା, ଆଚାର ବ୍ୟବହାର, କାମଧନ୍ଦା, ଚଳନ ଚରିତ୍ର ଇତ୍ୟାଦି କରିବାକୁ ଭଲ ଲାଗିବା, ଆଉ ସେମାନଙ୍କ ପ୍ରତି ଗୋଟେ ତୃପ୍ତିପ୍ରଦ ଝୁଙ୍କ. ମୋର ମନେ ହୁଏ ସୁନ୍ନତ ବି ତାହା ହିଁ. ହଜରତ ରସୁଲ ଯେପରି ଜନ୍ମିଥିଲେ, ଯେପରି ଥିଲେ, ଯେପରି ସାଜସଜା କରୁଥିଲେ, ଯେପରି କହୁଥିଲେ, ସେପରି କରୁଥିଲେ, ଯେପରି ଚାଲୁଥିଲେ, ସେହି ସବୁଗୁଡ଼ିକୁ ନିଜର ଚଳଣୀ ଓ କରିବାର ଭିତରେ ଇଚ୍ଛା ଓ ଉଦ୍ଦେଶ୍ୟକୁ ତଦନୁରୂପ କରି ପ୍ରତିଫଳିତ କରି ଶ୍ରଦ୍ଧାଭିଷିକ୍ତ ତୃପ୍ତିପଦ ପ୍ରାଣରେ ସେମାନଙ୍କୁ ହିଁ ଅନୁସରଣ ଓ ଅନୁକରଣ କରି ଚାଲିବା, ତାହେଲେ ଦେଖନ୍ତୁ ସୁନ୍ନତ ଯଦି ଏହା ହୁଏ ଯେଉଁଠାରେ ହିଁ ଶ୍ରଦ୍ଧା ଓ ଭଲ ପାଇବା ପ୍ରିୟତମଙ୍କ ଠାରେ ଅତୁଟ ଓ ଆପ୍ରାଣ ସମ୍ବେଗଶାଳୀ, ସେଠାରେ ହିଁ ଏଭଳି ହୋଇଥାଏ କି ନା? ଭଲ ପାଇବାର ଗୋଟେ ହିଁ କ୍ୟାରେକ୍ଟରିଷ୍ଟିକ୍ ହେଉଛି ସେହି ପ୍ରକାର ଅନୁସରଣ ଓ ଅନୁକରଣ କରିବା, ଆଉ ଯେଉଁଠାରେ ଅତୁଟ ଓ ଆପ୍ରାଣ ଭାବେ ପ୍ରିୟତମଙ୍କ ଠାରେ ଭଲ ପାଇବା ସୁନ୍ନତ ବି ସେଠାରେ ଅଛି. ଯେଉଁଠାରେ ଟାଣ ନାହିଁ ଅଥଚ ଇନଫେରିଏରିଟି କମ୍ପ୍ଲେକ୍ସ ଯୋଗୁଁ ବଡ଼ତ୍ୱର ଆକାଂକ୍ଷା ଅନ୍ତରକୁ ବ୍ୟତିବ୍ୟସ୍ତ କରିତୋଳେ, ସେଠାରେ ଶ୍ରଦ୍ଧାଭିଷକ୍ତି ପ୍ରିୟତମଙ୍କ ଠାରେ ଅତୁଟ ଓ ଆପ୍ରାଣ ସମ୍ବେଗଶାଳୀ ଟାଣିବି ନାହିଁ, ଆଉ ଟାଣ ନାହିଁ ବୋଲି ଅନୁସରଣ ବି ନଥାଏ. ଥାଏ ଇନଫେରିଏରିଟିର ହାମ୍ ବାଡ଼ାଇ ଭାବପନ୍ନ ଅପ୍ରୀତିକର ରିପଲ୍ସିଭ୍ ଅନୁକରଣ, ଆଉ ଏହି ଅନୁକରଣ ଚିରଦିନ ହିଁ ଇନଫେରିଏରିଟି ଓ ଉପହାସକୁ ଆମନ୍ତ୍ରଣ କରେ. ସୁନ୍ନତ ତେଣୁ କେବଳ ଅନୁକରଣ ହିଁ ହୁଏ ନା, ସେ ବାସ କରେ ପ୍ରିୟତମଙ୍କ ଠାରେ ଅତୁଟ ଓ ଆପ୍ରାଣ ସମ୍ବେଗଶାଳୀ, ଶ୍ରଦ୍ଧାବନତ, ମୁଗ୍ଧ ଆସକ୍ତି ବା ଟାଣର ଜ୍ୟୋତିରେ, ବାସ୍ତବ ଅନୁସରଣ ସତ୍ତାରେ. ତେଣୁ ଆର୍ଯ୍ୟ ହିନ୍ଦୁ ହିଁ କୁହନ୍ତୁ, ବୌଦ୍ଧ ହିଁ କୁହନ୍ତୁ, ଖ୍ରୀଷ୍ଟିଆନ ହିଁ କୁହନ୍ତୁ, ଆଉ ମୁସଲମାନ ହିଁ କୁହନ୍ତୁ, ଯେଉଁଠାରେ
ଏହିଭଳି ପ୍ରିୟତମଙ୍କ ଠାରେ ସମ୍ବେଗଶାଳୀ ଅତୁଟ ଓ ଆପ୍ରାଣ ଟାଣ, ସେଇଠାରେ ହିଁ ବାସ୍ତବ ଅନୁସରଣ, ମୁଖର ଆତ୍ମପ୍ରସାଦୀ, ଅନୁକରଣଶୀଳ, ସୁନ୍ନତ, ସଜାଗ। ଆଉ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ମୁସଲମାନଙ୍କ ମତରେ ସୁଧ ଗ୍ରହଣ ଏତେ ପାପର କାହିଁକି? ଆଜିକାଲି ଯେ ପୃଥିବୀମୟ ବ୍ୟାଙ୍କ ଖୋଲିଛି, କେତେ ସୁଧ ନିଆ ହେଉଛି, ଏହା ବି କ'ଣ ପାପର? ଶ୍ରୀ ଠାକୁର କହୁଛନ୍ତି, ସୁଧ ନେବା କେବଳ ମୁସଲମାନଙ୍କ ବେଳକୁ ପାପର ହେବ କାହିଁକି? ସମସ୍ତେ ହିଁ ସେଇଟାକୁ ପାପ ବୋଲି ଘୋଷଣା କରିଛନ୍ତି। ପାପ ମାନେ ତାହା ହିଁ ଯାହାକି ପାଳନ ବା ରକ୍ଷଣରୁ ପତିତ କରେ। ଆମମାନଙ୍କର ବଞ୍ଚିବା ବଢ଼ିବାର ଆହରଣ, ଯେଉଁଥିରେ କି ଆମମାନଙ୍କର ବଞ୍ଚିବା ବଢ଼ିବା ପରିପୋଷିତ ହୁଏ ଏବଂ ପରିପୂରିତ ହୁଏ, ତାହା କରିଥାଉ ଆମମାନେ ଆମମାନଙ୍କର ପାରିପାର୍ଶ୍ୱିକ ଓ ପାରିପାର୍ଶ୍ୱିକ ପରିବେଶରୁ। ଏହା କରିବା ଦରକାର, ଯେଉଁଭଳି ସମୃଦ୍ଧ ହୋଇଥାଏ ସେଥିରୁ ସମୃଦ୍ଧ ହେବାର ଉପକରଣ ସଂଗ୍ରହ କରି ଆମେମାନେ ଜୀବନରେ ଓ ବର୍ଦ୍ଧନରେ ସମୃଦ୍ଧ ହୋଇପାରୁ ବା ସମୃଦ୍ଧ ହୋଇଥାଉ। ତାହେଲେ ହିଁ ବଞ୍ଚିବାକୁ ହେଲେ ଓ ବଢ଼ିବାକୁ ହେଲେ ଆମମାନଙ୍କ ପ୍ରତି ପ୍ରତ୍ୟେକଙ୍କର ଗୋଟିଏ ପ୍ରଧାନ କର୍ତ୍ତବ୍ୟ ହେଉଛି, ଯାହା ଆମମାନଙ୍କର ଏନ୍ଭାୟରମେଣ୍ଟ ଓ ପରିବେଶର ପ୍ରତି ବା ପ୍ରତ୍ୟେକ ଯାହା କିଛିକୁ ସର୍ବତ ଭାବେ ବଞ୍ଚିବା ବଢ଼ିବାରେ ସମୃଦ୍ଧ କରି ତୋଳି ଅନୁକୂଳ ନିୟନ୍ତ୍ରଣରେ ପ୍ରତି ପ୍ରତ୍ୟେକଙ୍କର ବଞ୍ଚିବା ବଢ଼ିବାକୁ ସମୃଦ୍ଧ କରି ତୋଳିପାରେ, ବାସ୍ତବ ଭାବେ ତା କରିବା। ଏହା ଯଦି ନ କରୁ, ଆମମାନଙ୍କରେ ହିଁ ପ୍ରତି ପ୍ରତ୍ୟେକଙ୍କର ବଞ୍ଚିବା ବଢ଼ିବା ବ୍ୟାଧିଗ୍ରସ୍ତ ହେବ, ଅବସାଦଗ୍ରସ୍ତ ହେବ, ସୁଖୀ ଉଠିବ, ସର୍ବନାଶରେ ନିଶେଷ ହୋଇଯିବ। ଏହି ପାରିପାର୍ଶ୍ୱିକକୁ ଉଦ୍ଭୁତ କରି ପରିପୋଷଣ ଓ ପରିପୂରଣରେ ସମୃଦ୍ଧ କରିବାକୁ ହେଲେ ହିଁ ଦରକାର ପ୍ରତି ପ୍ରତ୍ୟେକଙ୍କୁ ଅତୁଟ ଓ ଆପ୍ରାଣ ଭାବେ ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠାରେ ଉଦ୍ବୁଦ୍ଧ ଆନନ୍ଦ ଆପ୍ରାଣ କରି ତୋଳିବାର ଭିତର ଦେଇ ପ୍ରତି ପ୍ରତ୍ୟେକଙ୍କର ବଞ୍ଚା ବଢ଼ାକୁ ମାନସିକ ଶାରୀରିକ ଅବସ୍ଥାନିକ ସମସ୍ତ ଉପଭୋଗକୁ ଉଦ୍ବୁଦ୍ଧ ଓ ଉନ୍ନତ ପରିପୋଷଣରେ ପରିପୂରତ କରି ତୋଳିବା। ଆଉ ଏହି କରିବାକୁ ହିଁ ଯଜ୍ଞ କରିବା କୁହନ୍ତି, ବଳି ଅର୍ଥାତ୍ ବର୍ଦ୍ଧନ ବା ସେବା କରିବାକୁ କୁହାଯାଏ। ତାହେଲେ ହିଁ ଦେଖନ୍ତୁ, ଆମମାନେ ଆମମାନଙ୍କର ପାରିପାର୍ଶ୍ୱିକର କାହାକୁ କେଉଁଠି ବି କୌଣସି ବିଷୟରେ ଉନ୍ନତ କରିବାର ଅଭିପ୍ରାୟ ବା ଚାହିଦାରେ ଅନୁକୂଳ ହୋଇ ସାହାଯ୍ୟ କରୁ। ସେହି ସାହାଯ୍ୟ ଯୋଗୁଁ ସେ ଯାହା ପାଇଲା ତା'ର ଅଧିକାଂଶରେ ହିଁ ଭାଗି ଯଦି ଆମମାନେ ହିଁ ହେଇଥାଉ, ତାହେଲେ କ'ଣ ଯାହାକୁ ସାହାଯ୍ୟ କରା ହୋଇଥିଲା ତା'ର ଉନ୍ନତି ଅବସାଦଗ୍ରସ୍ତ ହେଲାନି? ଏହିପରି କରି ଯଦି ଆମମାନଙ୍କର ପାରିପାର୍ଶ୍ୱିକର ପ୍ରତି ପ୍ରତ୍ୟେକ ଅବସାଦଗ୍ରସ୍ତ ହୁଅନ୍ତି, ତେବେ ମୁଁ କେଉଁଭଳି କ'ଣ ଆହରଣ କରି ସେମାନଙ୍କ ନିକଟରେ ପୋଷଣ ପରିପୂରଣରେ ସମୃଦ୍ଧ ଉନ୍ନତ ହୋଇ ରହିପାରେ? କୌଣସି କାହାକୁ ଏଭଳି ଭାବେ ଅବସାଦଗ୍ରସ୍ତ କରି ତୋଳିବା ହିଁ ହେଉଛି ନିଜକୁ ଏବଂ ଜାତ ପାରିପାର୍ଶ୍ୱିକକୁ ଅବସାଦଗ୍ରସ୍ତ କରି ତୋଳିବା। ଆଉ ଏହି ଅବସାଦରୁ ହିଁ ଆସେ ଅପ୍ରେମ, ଅଜ୍ଞାନ, ଅକର୍ମ ଓ ଅପକର୍ମ, ଆସେ ଦୀନତା, ଆସେ ହୀନତା, ଆସେ ନୀଚତ୍ୱ, ଆସେ ସର୍ବନାଶ, ଆସେ ଅଜ୍ଞ ଆଲୋକ ଶୂନ୍ୟ ଚିର ଅବସାଦ ଲୋଳ ନିକୃଷ୍ଟ ମରଣ। ତାହେଲେ ଦେଖନ୍ତୁ, ସୁଧ ଖାଇବା ପୁଣ୍ୟ ନା ପାପ? ଜୟ ଗୁରୁ।